ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସବୁଦିନ ବରକୋଳି ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, option B blood pressure, option C କୋଷ୍ଠକାଠିନ୍ୟ, ଅପସନ୍ ଡି ଡାଇବେଟିସ୍। ଏହାର ଉତ୍ତରଟି ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲେମ୍ବୁର ଚାଷ ହୋଇଥାଏ? Option A Meghalaya, option B Paschimbanga, option C Telangana, option D Andhra Pradesh. ଏହାର ଉତ୍ତରଟି ହେଉଛି ଅପସନ୍ ସି ତେଲେଙ୍ଗାନା। ତୃତୀୟ ପ୍ରଶ୍ନଟି ହେଉଛି, ସବୁଦିନ ଗାଜର ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A blood pressure, option B diabetes, option C heart ରୋଗ, ଅପସନ୍ ଡି ମଧୁମେହ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିକି ଆମକୁ ସପୋର୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଅପସନ୍ ସି ହାର୍ଟ ରୋଗ। ଚତୁର୍ଥ ପ୍ରଶ୍ନଟି ହେଉଛି, ମହାତ୍ମା ଗାନ୍ଧୀଙ୍କ ମୋଟ କେତେଜଣ ଭାଇ ଓ ଭଉଣୀ ଥିଲେ? ଅପସନ୍ ଏ ଗୋଟିଏ, ଅପସନ୍ ବି ତିନିଟି, ଅପସନ୍ ସି ଚାରିଟି, ଅପସନ୍ ଡି ଛଅଟି। ଏହାର ଉତ୍ତରଟି ହେଉଛି ଅପସନ୍ ବି ତିନିଟି। ଦୁଇଟି ଭାଇ ଓ ଗୋଟିଏ ଭଉଣୀ ଥିଲେ। ପଞ୍ଚମ ପ୍ରଶ୍ନଟି ହେଉଛି, ଭାରତରେ ଇଣ୍ଟରନେଟ୍ର ଆରମ୍ଭ କେବେ ହୋଇଥିଲା? ଅପସନ୍ ଏ 1990, ଅପସନ୍ ବି 1948, ଅପସନ୍ ସି 1995, ଅପସନ୍ ଡି 2002। ଏହାର ଉତ୍ତରଟି ହେଉଛି ଅପସନ୍ ସି 1995। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ନଦୀ ପ୍ରବାହିତ ହୋଇଥାଏ? Option A Sikkim, option B Tamil Nadu, option C Jharkhand, option D Uttar Pradesh. ଏହାର ଉତ୍ତରଟି ହେଉଛି ଅପସନ୍ ବି ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରତିଦିନ ଧନିଆ ପତ୍ର ଖାଇଲେ ମଣିଷର କ'ଣ ଶୀଘ୍ର କମିଯାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ବୁଦ୍ଧି, ଅପସନ୍ ସି ରକ୍ତ, ଅପସନ୍ ଡି ଓଜନ। ଏହାର ଉତ୍ତରଟି ହେଉଛି ଅପସନ୍ ଡି ଓଜନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅତ୍ୟଧିକ ମୋମୋସ୍ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A diabetes, option B ଅର୍ଶ, ଅପସନ୍ ସି ମୁଣ୍ଡବ୍ୟଥା, ଅପସନ୍ ଡି ବ୍ଲଡ଼ ସୁଗାର। ଏହାର ଉତ୍ତରଟି ହେଉଛି ଅପସନ୍ ଡି ବ୍ଲଡ଼ ସୁଗାର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିସମିସ୍ ଖାଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ସୁସ୍ଥ ରହିଥାଏ? Option A kidney, option B heart, option C liver, option D ଫୁସଫୁସ୍। ଏହାର ଉତ୍ତରଟି ହେଉଛି ଅପସନ୍ ସି ଲିଭର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସବୁଦିନ ଫ୍ରିଜ୍ ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, option B blood pressure, option C heart attack, option D କୋଷ୍ଠକାଠିନ୍ୟ। ଏହାର ଉତ୍ତରଟି ଜାଣିବା ଆଗରୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଏହାର ଉତ୍ତରଟି ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ।